ନମସ୍କାର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ମୁଁ ନିତ୍ୟାନନ୍ଦ ମହାପାତ୍ରଙ୍କ ଉପରେ ସମ୍ୟକ ଆଲୋଚନା କରିଛି ସେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତାଳପଦା ଠାରେ ଜନ୍ମଗ୍ରହଣ କରିଥିଲେ ତାଙ୍କର ପିତାଙ୍କ ନାମ ଲକ୍ଷ୍ମୀକାନ୍ତ ମହାପାତ୍ର ମାତା ଲବଙ୍ଗଲତା ତାଙ୍କର ପିତା ଥିଲେ ଜଣେ ଖ୍ୟାତି ନାମ ସାହିତ୍ୟକ ବ୍ରିଟିଶ ଶାସନ ବିରୁଦ୍ଧରେ ଆନ୍ଦୋଳନ କରି ସେ ତିନିଥର କାରାବାରଣ ଯାଇଥିଲେ ଉଣେଇଶହ ତିରିଶ ମସିହାରେ ଲବଣ ସତ୍ୟାଗ୍ରହ ପାଇଁ ଉଣେଇଶହ ବୟାଅଶୀ ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ ସେ କାରାବରଣ ଯାଇଥିଲେ ସେ ଏକାଧାରାରେ ଜଣେ ନାଟ୍ୟକାର ଔପନ୍ୟାସିକ ଗାଳ୍ପିକ ଓ ରାଜନେତା ତଥା ସ୍ୱାଧୀନତା ସଂଗ୍ରାମୀ ଥିଲେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟମାନ ସାହିତ୍ୟକମାନଙ୍କ ମଧ୍ୟରେ ସେ ଜଣେ ସଫଳ ରମ୍ୟ ରଚନାକାର ଉଣେଇଶହ ଅନେଶତ ମସିହାରେ ସେ ଅତିବଳି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ ସେ ଡଗର ପତ୍ରିକାର ସମ୍ପାଦନା କରିଥିଲେ ଉଣେଇଶହ ସତାଅଶୀ ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ଦୁଇ ହଜାର ଛଅରେ ସେ ଉତ୍କଳ ରତ୍ନ ସମ୍ମାନ ପାଇଥିଲେ ତାଙ୍କର ସୃଷ୍ଟି ସମ୍ଭାର ହେଉଛି ଗଳ୍ପ ଏଗାରଟା ଧଳାଗାର କଳାଗାର କ୍ଷଣକା ଆଖି ନାହିଁ କାନ ନାହିଁ ଇନ୍ଦ୍ର ଓ ଇନ୍ଦ୍ରାଣୀ ଓ ରାଜକନ୍ୟା ଉପନ୍ୟାସ ହିଡ଼ ମାଟି ଭଙ୍ଗାହାଡ଼ ଖସଡ଼ା ବାଟ ଜୀବନର ଲକ୍ଷ୍ୟ ଘର ଡିହ ଜିଅନ୍ତା ମଣିଷ ସୁଖର ସନ୍ଧାନୀ ଜଳନ୍ତା ନିଆଁ ବିରତି ପଥ ଖସଡ଼ା ଭୁଲ ଭୁଲ ହେଉଛି ତାଙ୍କର ପ୍ରଥମ ଉପନ୍ୟାସ କବିତା ପଞ୍ଚଜନ୍ୟ କାଳରଡ଼ି ଭୂମହାତ୍ମ୍ୟ ଅଯୋଧ୍ୟା କାଣ୍ଡ ତାଙ୍କର ଜୀବନୀ ହେଉଛି ନା ଅହମ୍ ତିଷ୍ଠାମି ବୈକୁଣ୍ଠୀ ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ତାଙ୍କର ରମ୍ୟ ରଚନା ତାଙ୍କ ରମ୍ୟ ରଚନା ପତ୍ର ଓ ପ୍ରତିମା ଏଥିରେ ଷୋହଳଟି ପ୍ରବଧ ରହିଛି ଏହି ପତ୍ର ଓ ପ୍ରତିମାଟି ହେଉଛି ପ୍ରାବଧିକଙ୍କର କୌଣସି ଜଣେ ଅପରିଚିତ ଭଉଣୀ ପ୍ରତି ତାଙ୍କର ଚିଠି ଏ ସମସ୍ତ ପ୍ରବଧ ଗୁଡ଼ିକୁ ସେ ଚିଠି ମାଧ୍ୟମରେ ପ୍ରକାଶ କରିଛନ୍ତି ଏହାର ଏହି ପତ୍ର ଓ ପ୍ରତିମାର ଯେଉଁ ମୁଖବନ୍ଧ ଅଛି ସୂଚୀପତ୍ର ସ୍ଥାନରେ ସେ ବୀକ୍ଷଣ ବ୍ୟବହାର କରିଛନ୍ତି ବୀକ୍ଷଣ ଶବ୍ଦ ବ୍ୟବହାର କରିଛନ୍ତି ତାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଭକ୍ତି ସ୍ୱଧର୍ମ ବିଶ୍ୱାସ ସମନ୍ୱୟ ସମାଜ ସଂସ୍କୃତି ସାହିତ୍ୟ ସଭ୍ୟତା ପୁଞ୍ଜି ସମାଲୋଚନା ବିବାହ ଭ୍ରମଣ ନାୟକ ଅଶ୍ରୁ ପୁଲକ ଓ ପ୍ରେମ ଓଡ଼ିଶାର ସମାଜ ଓ ସାମାଜିକ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ପର୍ଯ୍ୟବେକ୍ଷଣ କରି ସେ ଏଗୁଡ଼ିକ ରଚନା କରିଛନ୍ତି ଏହି ପ୍ରବନ୍ଧ ଗୁଡ଼ିକ ପତ୍ର ପ୍ରତିମାରେ ସ୍ଥାନିତ ହୋଇଛି କବିପ୍ରିୟ ଆସୁ ପରଶ ମରଦ ପରୀକ୍ଷା ଓ ଶରଦୂତ ତାଙ୍କର ଅନ୍ୟ ରମ୍ୟ ରଚନା